ତେଣୁ ଦୈନନ୍ଦିନ ସେହି ବ୍ୟକ୍ତି ଯେ ପ୍ରକୃତରେ ଧର୍ମତତ୍ତ୍ୱ ଜାଣନ୍ତି ସେ ସରଳ ନିରୀହ ପଶୁମାନଙ୍କ ପ୍ରତି ଅଯଥା ହିଂସା ଆଚରଣ ନ କରି ଯାହା ବେଦ ନିର୍ଦ୍ଦିଷ୍ଟ କର୍ମ ଯଜ୍ଞ ଡେଲି ସାକ୍ରିଫାଇସ୍ ଦୈନନ୍ଦିନ ଯଜ୍ଞ ଆନନ୍ଦରେ ସୁଖରେ ଅନୁଷ୍ଠାନ କରିବେ ଏବଂ ନିତ୍ୟ ନୈମିତ୍ତିକ କ୍ରିୟା ଯାହା ତାହା କରିବେ ଯାହାଫଳରେ ସେ ବହୁତ କୃପାରୁ ଅତି ସହଜରେ ତାଙ୍କ ଦୈନନ୍ଦିନ ଖାଦ୍ୟ ପ୍ରାପ୍ତ ହୋଇପାରିବେ ହେଲା ଶ୍ଳୋକର ଅର୍ଥ ତସ୍ମାତ୍ ଦୈବପୁଣ୍ୟେନ ମୁନ୍ୟନେନାପି ଧର୍ମବିତ୍ ସନ୍ତୁଷ୍ଟ ଅହୋରହ କୁର୍ଜ୍ୟାନ୍ ନିତ୍ୟ ନୈମିତ୍ତିକୀ କ୍ରିୟା ମହାଜନ ସୂତ୍ରେ ସାଧୁ ମହାଜନ ସୂତ୍ରେ ପ୍ରାମାଣିକ ମହାଜନ ଚିହ୍ନାର୍ଥ ମୁନି ଗୃହସ୍ଥମାନଙ୍କ ପାଇଁ ଉପଦେଶ ଦେବାକୁ ଯାଇ ସିଭିଲାଇଜଡ୍ ହ୍ୟୁମାନ୍ ବିଙ୍ଗ୍ ସଭ୍ୟ ମାନବମାନଙ୍କର ଦୈନନ୍ଦିନ କ୍ରିୟା ସମ୍ବନ୍ଧରେ ସେ କହୁଛନ୍ତି ଏଠି ଯେଉଁମାନେ ଧର୍ମତତ୍ତ୍ୱବିତ୍ ସେମାନେ କଦାପି ପଶୁ ହିଂସା କରିବେ ନା ପଶୁହତ୍ୟା କରିବେ ନା ସେମାନେ ତାଙ୍କର ଦୈନନ୍ଦିନ କାର୍ଯ୍ୟ ନିତ୍ୟ ନୈମିତ୍ତିକ କ୍ରିୟା ସମସ୍ତ ପ୍ରକାର କାର୍ଯ୍ୟ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ସମ୍ପାଦନ କରିବେ ଯାହାଫଳରେ ଅତି ସହଜରେ ବହୁତ କୃପାରୁ ସେମାନଙ୍କ ଦୈନନ୍ଦିନ ଯାହା ଖାଦ୍ୟ ଆବଶ୍ୟକ ତାହା ସେମାନେ ପାଇଯିବେ ସେଥିପାଇଁ କୌଣସି ଖାଦ୍ୟ ନିମିତ୍ତ କୌଣସି ସରଳ ନିରୀହ ପଶୁ ହତ୍ୟା କରିବାର ଆବଶ୍ୟକତା କିଛି ନାହିଁ ପଶୁ ହତ୍ୟା ସମ୍ବନ୍ଧରେ ବହୁ କଥା ଆମେ ପୂର୍ବରୁ କହିଲେଣି ସମସ୍ତ ଶାସ୍ତ୍ରରେ ତାହା ନିଷେଧ କରାଯାଇଛି ବୈଦିକ ଶାସ୍ତ୍ରରେ ନିଷେଧ କରାଯାଇଛି ଏବଂ ସମସ୍ତ ସାଧୁ ମହାଜନ ମଧ୍ୟ ଆଉ ଏଇ ମତ ଏଇ ଶାସ୍ତ୍ର ସିଦ୍ଧାନ୍ତ ମତ ଦେଇଛନ୍ତି ସେଥିପାଇଁ ତସ୍ମା ଶାସ୍ତ୍ର ପ୍ରମାଣ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ ଶାସ୍ତ୍ର ପ୍ରମାଣ ଯାହା ବୈଦିକ ଶାସ୍ତ୍ର ଶାସ୍ତ୍ରକେ ସେ ସମ୍ବନ୍ଧରେ କଥା ଆମେ କହିଛେ କେଉଁମାନେ ବୈଦିକ ଶାସ୍ତ୍ର ତସ୍ମା ଶାସ୍ତ୍ର ପ୍ରମାଣ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ କେଉଁଟା କାର୍ଯ୍ୟ କେଉଁଟା କାର୍ଯ୍ୟ କେଉଁଟା କରଣୀୟ କେଉଁଟା କରଣୀୟ ତାହା ଶାସ୍ତ୍ର ପ୍ରମାଣ ଅନୁଯାୟୀ ଶାସ୍ତ୍ର ସିଦ୍ଧାନ୍ତ ଅନୁଯାୟୀ ବିଚାରଣୀୟ ବିଚାର କରିକିରି ସେ କାର୍ଯ୍ୟ କରାଯାଏ କେଉଁ କାର୍ଯ୍ୟ କରାଯିବ ନା ନିଷିଦ୍ଧ କାର୍ଯ୍ୟ କ'ଣ ଆଉ କରଣୀୟ କାର୍ଯ୍ୟ କ'ଣ ତାହା ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ସାଧୁଗୁରୁ ମହାଜନ ଯେଉଁମାନେ ସେମାନେ ଶାସ୍ତ୍ର ସିଦ୍ଧାନ୍ତ ଜାଣିଥାନ୍ତି ସେମାନେ ମଧ୍ୟ ସେ ଉପଦେଶ ଦେଉଛନ୍ତି ଏଠାରେ ନାର୍ଦ୍ଦ ମୁନି ସେଇ କଥା ହିଁ କହୁଛନ୍ତି ଯେ ପଶୁ ହତ୍ୟା ପଶୁ ହିଂସାର କୌଣସି ଆବଶ୍ୟକତା ନାହିଁ ଯାହା ଦୈନନ୍ଦିନ ଖାଦ୍ୟ ତାହା ଭଗବାନ ହିଁ ଯୋଗାଉଛନ୍ତି କୃଷ୍ଣ ବିଶ୍ୱମ୍ଭର ତାହା କହନ୍ତି କୃଷ୍ଣ ବିଶ୍ୱମ୍ଭର ସମଗ୍ର ବିଶ୍ୱକୁ ଭରଣ ପୋଷଣ କରୁଛନ୍ତି ଯାହାର ଯାହା ଆବଶ୍ୟକତା ସେ ଦେଉଛନ୍ତି ତେଣୁ କୃଷ୍ଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଯେ ଧର୍ମତତ୍ତ୍ୱ ବି ସେଠି କୁହାଯାଉଛି ଧର୍ମତତ୍ତ୍ୱ ଯିଏ ଜାଣିଛନ୍ତି ସେ କଥା ଭଲ ରକମ ଜାଣନ୍ତି ଧର୍ମସତତ୍ତ୍ୱ ନିହିତ ଗୁହାୟା ମହାଜନ ଯେନ ଗତ ସ୍ୱପ୍ନ ଥା ସେ କଥା କୁହାଯାଇଛି ଯେଉଁମାନେ ପ୍ରାମାଣିକ ମହାଜନ ସାଧୁଗୁରୁ ମହାସ୍ୱପ୍ନ ଧର୍ମତତ୍ତ୍ୱ ଜାଣିଥାନ୍ତି ସେମାନଙ୍କର ଉଦ୍ଦେଶ୍ୟରେ ଧର୍ମତତ୍ତ୍ୱ ନିହିତ ଅଛି ତେଣୁ ସେମାନେ ଯାହା କହନ୍ତି ତାହା ସିଦ୍ଧାନ୍ତ ବାକ୍ୟ ତାହା ଶାସ୍ତ୍ର ସିଦ୍ଧାନ୍ତ ଏ ନାର୍ଦ୍ଦ ମୁନି ତେଣେ ପ୍ରାମାଣିକ ମହାଜନ ସାଧୁଗୁରୁ ମହାଜନ ହିସାବରେ ସେ ଧର୍ମତତ୍ତ୍ୱ ସମ୍ବନ୍ଧରେ କହୁଛନ୍ତି ନିତ୍ୟ ନୈମିତ୍ତିକ କ୍ରିୟା ଧର୍ମତତ୍ତ୍ୱ ଅନୁଯାୟୀ ପ୍ରିନ୍ସିପଲ୍ସ ଅଫ୍ ରିଲିଜିଅନ୍ ପ୍ରତ୍ୟେକ ଗୃହସ୍ଥ ଏପରିକି ସେ ଗୃହସ୍ଥ ହୁଅନ୍ତୁ ସନ୍ନ୍ୟାସୀ ହୁଅନ୍ତୁ ତାହାଙ୍କର ନିର୍ଦ୍ଦିଷ୍ଟ ତାହାର କେଉଁ ନିର୍ଦ୍ଦିଷ୍ଟ ଦୈନନ୍ଦିନ କ୍ରିୟା କର୍ତ୍ତବ୍ୟ ସମ୍ପାଦନ କରିବାକୁ ଅଛି ତାହା ଏ ଶାସ୍ତ୍ରରେ ଦିଆଯାଇଛି ଆଉ ଯେଉଁମାନେ ଧର୍ମତତ୍ତ୍ୱବିତ୍ ମହାଜନ ପ୍ରାମାଣିକ ସାଧୁ ମହାଜନ ସେମାନେ ସେ ତତ୍ତ୍ୱ ହିଁ ଜାଣନ୍ତି
ସେମାନେ ଜନସାଧାରଣଙ୍କୁ ଉପଦେଶ ପ୍ରଦାନ କରନ୍ତି। ନିତ୍ୟ ନୈମିତ୍ତିକ କ୍ରିୟା ପ୍ରତିଦିନ ଯାହା କରଣୀୟ ତାହା ନିତ୍ୟ କ୍ରିୟା ନୈମିତ୍ତିକ। କିଏ ଜନ କୌଣସି କୌଣସି ବିଶେଷ ଅନୁଷ୍ଠାନରେ ଯାହା କରଣୀୟ ତାହା ନୈମିତ୍ତିକ କ୍ରିୟା। ଏ ସମସ୍ତ କ୍ରିୟା ଯାହା କରଣୀୟ ତାହା ଶାସ୍ତ୍ର ସିଦ୍ଧାନ୍ତ ଉପରେ ଆଧାରିତ ହେବା ଉଚିତ। କେହି ମନଧର୍ମ ପ୍ରସୂତ କ୍ରିୟା କରିବା ଉଚିତ ନୁହେଁ। ନିଜ ମନକୁ ନିଜ ବିଚାରରେ ଏ ବିଚାରର ବଶବର୍ତ୍ତୀ ହୋଇକରି ଏପରି ମନଧର୍ମ ପ୍ରଣୀତ ହୋଇ କୌଣସି କ୍ରିୟା ଶାସ୍ତ୍ର ବିଗରିତ କ୍ରିୟା କରିବା ଉଚିତ ନୁହେଁ। ଯେଉଁମାନେ କରନ୍ତି ସେମାନେ ନାସ୍ତିକ, ସେମାନେ ଅଶୁଭ। ଯୋ ଶାସ୍ତ୍ର ବିଦ୍ୟୁତ ସୂର୍ଯ୍ୟ ବର୍ତ୍ତତେ କାମ କାରତ ହଉ, ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। ଯେଉଁମାନେ ଶାସ୍ତ୍ରବିଦ୍ଧିକୁ ଉଲ୍ଲଂଘନ କରି ସେମାନଙ୍କର ଭୌତିକ କାମନାର ବଶବର୍ତ୍ତୀ ହୋଇ ସେ କାମନା ପୂର୍ତ୍ତି ନିମିତ୍ତ ଅଶାସ୍ତ୍ର ବିହିତ ଘୋରଂ, ଅଶାସ୍ତ୍ର ବିଧି ଯାହା ଶାସ୍ତ୍ରବିଦ୍ଧି ନୁହେଁ ଆଚରଣ କରନ୍ତି, ତୁଟୁ କାର୍ଯ୍ୟ କରନ୍ତି, ସେମାନେ ନ ସିଦ୍ଧି ପ୍ରତି ସେମାନଙ୍କର ଜୀବନରେ କୌଣସି ପ୍ରକାର ସିଦ୍ଧି ଲାଭ ହେବ ନା। ବା ଯେଉଁ ଚରମ ସିଦ୍ଧି ଯେମିତି ସକ୍ସେସ୍ ଅଫ୍ ଲାଇଫ୍ ଯାହା କୁହନ୍ତି ଆମର ଜୀବନର ଚରମ ସିଦ୍ଧି, ସେମାନେ କୌଣସି ପ୍ରକାର ସିଦ୍ଧି ଲାଭ ନାହିଁ। ଚରମ ସିଦ୍ଧି କଥା କ'ଣ ବା କହିବା, କଦାପି ଲାଭ କରିପାରିବେ ନା। ବରଂ ଯେଉଁ ସୁଦୁର୍ଲଭ ମାନବ ଜନୀ ଦିଆଯାଇଛି, ଆଉ ସୁଦୁର୍ଲଭ ମାନବ ଜନୀ ଯେଉଁ ଉଦ୍ଦେଶ୍ୟ ତାହା ସେମାନେ ଜାଣନ୍ତି ନା, ସେ ଉଦ୍ଦେଶ୍ୟ ସାଧନ ସେମାନେ କରିପାରିବେ ନା। ବରଂ ସେମାନଙ୍କର ଯାହା କହନ୍ତି ଏ ସୁଯୋଗଟାକୁ ସେମାନେ ହରେଇ ଦେବେ, ଫଳରେ ସେମାନେ ନିଜ ଯୋନି ପାଇଯିବେ। ପୁଣି ଯେ କେତେ ଲକ୍ଷ ଯୋନି କିଛି ନିଜ ଯୋନିରେ ଭ୍ରମଣ କରିବେ, କିଛି କ୍ଲେଶ ଯନ୍ତ୍ରଣା ପାଇବେ, କିଛି ପାପ ପ୍ରତିକ୍ରିୟା ଭୋଗ କରିବେ, ତାହାର ଇତ୍ୟାଦି ରହିବ ନା। କାରଣ ଯେଉଁ ସୁଯୋଗଟା ତୁମକୁ ଦିଆଯାଇଥିଲା ସୁଦୁଲ ମାନୁ ଯୋନି ଲବ୍ଧା ସୁଦୁଲ ଇଦମ ବହୁ ସମବାନ୍ତେ ମାନୁଷ୍ୟ ମର୍ଥତମ ନିତ୍ୟମପିୟ ଧୀର ଦୁର୍ଲଭ ମାନୁଷ ଜନ୍ମ ତଦପି ଧ୍ରୁବ ଅର୍ଥଦମ ବାରମ୍ବାର କୁହାଯାଇଛି। ମାନବ ଜନ୍ମ ସୁଦୁର୍ଲଭ, 84 ଲକ୍ଷ ଜୀବ ଯୋନି ମଧ୍ୟରେ ମାନବ ଯୋନି ସୁଦୁର୍ଲଭ। ମାନବ ଯୋନି ଯେତେବେଳେ ମିଳୁଛି ଭଗବାନ କୃପା କରିକି ଦେଉଛନ୍ତି, ଚେତନାର କିଛି ବିକାଶ ସ୍ତରକୁ ସେତେବେଳେ ନିଆଯାଉଛି, ଭଗବାନ ଦେଉଛନ୍ତି ସୁଯୋଗ। ଏବଂ ଏ ଯୋନିର ଉଦ୍ଦେଶ୍ୟ କି, ଅର୍ଥଦ ଅନିତ୍ୟ ଅର୍ଥଦ, ଏହା ହେଉଛି ଅର୍ଥଦ। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଉପରେ ଯେ ପଞ୍ଚମ ପୁରୁଷାର୍ଥ ଅଛି, ପରମାର୍ଥ ଲାଭ, କୃଷ୍ଣ ଭକ୍ତି ଲାଭ, ଅନ୍ୟ କଥାରେ କୃଷ୍ଣ ପ୍ରାପ୍ତି, ଏର ସୁଯୋଗ ଏଇ ମାନବ ଯୋନିରେ ମିଳିଛି, ଅନ୍ୟ ଯୋନିରେ ଏ ସୁଯୋଗ ନାହିଁ। ଏ ହେଉଛି ମାନବ ଯୋନିର ଉଦ୍ଦେଶ୍ୟ। ସେଥିପାଇଁ ବିବେକୀ ଲୋକ ଯିଏ ଧର୍ମ ତତ୍ତ୍ୱବିତ୍, ଏଠି କୁହାଯାଉଛି ଯିଏ ଧର୍ମ ତତ୍ତ୍ୱବିତ୍, ସେ ଏ କଥା ଜାଣିବା ଉଚିତ। ମାନବ ଜୀବନର ଉଦ୍ଦେଶ୍ୟ କ'ଣ, ଆଉ ସେ ଉଦ୍ଦେଶ୍ୟ ସାଧନ କରିବ। ସେ ଏ ସୁଯୋଗ ମୋତେ ମିଳିଛି, ମୁଁ ଏଇ ଯୋନିରେ ସେ ଉଦ୍ଦେଶ୍ୟ ସାଧନ କରିବି, ମୋର ଜନ୍ମ ସାର୍ଥକ କରିବି। ଯାହା ନ କରିବ ତାହେଲେ ଜନ୍ମ ଅଧପାତେ ଯାଏ, କଦର୍ଯ୍ୟ ଭକ୍ଷଣ କରେ ଜନ୍ମ ଅଧପାତେ ଯାଏ, ନାନା ଯୋନି ସଦା ଫିରେ। ସେ କଥା ବୈଷ୍ଣବ ଆଚାର୍ଯ୍ୟ କହିଛନ୍ତି, କଦର୍ଯ୍ୟ ଭକ୍ଷଣ କରୁଛି, ସବୁ ନିରୀହ ପଶୁମାନଙ୍କୁ ମାରି ତାର ମାଂସ ଖାଉଛି, କେତେ କଦର୍ଯ୍ୟ ଭକ୍ଷଣ କରୁ, ଯାହା କହନ୍ତି ବିଷ୍ଠା ଭକ୍ଷଣ କରୁଛି। ଚେତନା ଅତି ନିଚ ଚାଲିଯିବ, ଉନ୍ନତ ଚେତନା ସ୍ତରରୁ ଅଧପତନ ହୋଇଯିବ, ଏବଂ ଏ ପ୍ରବୃତ୍ତି ଯୋଗୁଁ ସେ ନିଶ୍ଚିତ ଭାବରେ ତୋର ଯେଉଁ ଇଏ ଜନ୍ମ ଯେତେବେଳେ ଶେଷ ହୋଇଯିବ, ସ୍ତର ନଷ୍ଟ ହେବ, ନିଶ୍ଚିତ ଭାବରେ ନିଚ ଯୋନି ପାଇଯିବ, ନିଚ ଚେତନା ସ୍ତରକୁ ଡିଗ୍ରେଡେଡ଼୍ ହୋଇଯିବ, ଅଧପତି ନିଶ୍ଚିତ ଭାବେ ହୋଇଯିବ, ଏଥିରେ କିଛି ସନ୍ଦେହ ନାହିଁ। କାରଣ ଭଗବାନ ଏହାକୁ ଯେଉଁ ସୁଯୋଗ ଦେଇଥିଲେ, ସୁଯୋଗ ଦୁରୁପଯୋଗ କରିଛି, ଏ ସଦୁପଯୋଗ କରିନାହିଁ, ତେଣୁ ନିଜ ଯୋନି ମିଳିଯିବ, ଜନ୍ମ ଅଧପାତ ଯାଏ, ଏଇ କଥା କୁହାଯାଇଛି। ସେଥିପାଇଁ ଯେଉଁମାନେ ଧର୍ମ ତତ୍ତ୍ୱବିତ୍, ସେମାନେ କଥା ବୁଝିବା ଉଚିତ, ମାନବ ଯୋନିର ଉଦ୍ଦେଶ୍ୟ କାହିଁକି, ଆଉ ସେ ମହତ ଉଦ୍ଦେଶ୍ୟ ପରମାର୍ଥ ଲାଭ କିପରି ହେବ, ସେଥିପାଇଁ ଜିଜ୍ଞାସା କରିବ, ସେଥିପାଇଁ ବଡ଼ ବ୍ୟାକୁଳ ହେବ। ଜୀବ ଜିଜ୍ଞାସା ନା ଦୃଷ୍ଟିହ କର୍ମ ଭି, ଏ କଥା ଶ୍ରୀମଦ୍ ଭାଗବତରେ କୁହାଯାଇଛି। ମାନବ ପାଇଁ ଏ ସୁଯୋଗ ଯେତେବେଳେ ମିଳିଛି, ସେ ଏ ତତ୍ତ୍ୱ ଜିଜ୍ଞାସା କରିବ, ଧର୍ମ ତତ୍ତ୍ୱ ସମ୍ବନ୍ଧରେ, ଈଶ୍ୱର ତତ୍ତ୍ୱ ସମ୍ବନ୍ଧରେ, ଜୀବ ବା ଶକ୍ତି ତତ୍ତ୍ୱ ତ୍ରିତତ୍ୱ, ଆମର ବେଦରେ ତ୍ରିତତ୍ୱ ଅଛି, ଯେ ସେ ତ୍ରିତତ୍ୱ ଅବିଦ୍, ତିନୋଟି ପ୍ରଧାନ ତତ୍ତ୍ୱ। ଆଉ ଅନ୍ୟ କେହି କେହି କହନ୍ତି
সমন্বয় অভিধেয় প্রয়োজন তত্ত্ব। বেদে তিন বস্তু কয়, সমন্বয় অভিধেয় প্রয়োজন, নিত্য সম্বন্ধ, সনাতন সম্বন্ধ আমার ভগবান সহিত অছি। অভিধেয় তত্ত্ব ভক্তিতত্ত্ব, জীবের স্বরূপ হয় কৃষ্ণের নিত্য দাস। এই শ্রীম মহাপ্রভু যে অভিন্ন কৃষ্ণ আচার্যের উপরে ক্লাস দিয়ে শিখাই দিয়েছেন, এই জীবের স্বরূপ কৃষ্ণ নিত্য দাস, কৃষ্ণ সহিত নিত্য সম্বন্ধ, কৃষ্ণ যে মুখ্য সম্বন্ধ, কৃষ্ণ নিত্য সম্বন্ধ, অন্য সম্বন্ধ নাহি। তথাকথিত ভৌতিক সম্বন্ধ, এই মেটেরিয়াল ওয়ার্ল্ড, এই ভৌতিক জগতরে যে শরীর সম্বন্ধ, শারীরিক সম্বন্ধ, তা অনিত্য সম্বন্ধ। শরীর নষ্ট হলে সে সম্বন্ধ তুটিগলা, সে সম্বন্ধ সম্বন্ধিত যে হুঁতি বা তাহা একমাত্র সম্বন্ধ ভাবতি, সব গোখর যে আত্মবুদ্ধি গুণকে দ্বিধাতি কি শুধি কলদ্রাদিষু ভূমিজ্যতি যতীর্থবুদ্ধি ন শরীরে করিছি জনেষু অভিজ্ঞেষু সব গোখর। এই ভাগবত নিরপেক্ষ ভাবে কথাই কুছি, তাকে মানব পদবাচ্য করা যায়নি, সব গোখর, সে গাভী গর্ধ শ্রেণীর অন্তর্গত।